ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରବିବାର ଥିବାରୁ ମୁଁ ମୋ ଝିଅ ସହ ଆଉ ମୋ ସ୍ୱାମୀଙ୍କ ସହ ବାହାରି ପଡ଼ିଲୁ ଟିକେ ବାହାରେ ବୁଲି ଆସିବୁ ବୋଲି। ବୁଲିବାକୁ ଯିବୁ ତ କୋଉଠିକି ଯିବୁ? ଭାବିଲୁ ହରିପୁର ଯିବୁ ବୋଲି। ଏପଟେ ମୋ ଝିଅ ଘରେ ରହି ରହି ସେ ବି ବୋର ହେଇଗଲାଣି। ତା ବାପା ଆଉ ତା ମାମାଙ୍କ ଫେସ୍ କେତେ ଦେଖିବ ସେ? ତ ବାହାରେ ବୁଲି ଆସିଲେ ତାକୁ ବି ଟିକେ ଭଲ ଲାଗିବ, ସେଥିପାଇଁ ଆମେ ହରିପୁର ଯାଇଥିଲୁ। କିନ୍ତୁ ସେଠି ଦେଖିଲୁ ଆଜି ରବିବାର ଥିବାରୁ ଏତେ ଗହଳି ଆଉ କୁହନ୍ତୁନି। ମାନେ ଆମେ ବି ଯେମିତି ଯାଇଛୁ ଦେଖିବୁ ବୋଲି ଆମ ଭଳି ଆହୁରି ଅନେକ ଲୋକ ମଧ୍ୟ ଯାଇଛନ୍ତି ଦେଖିବେ ବୋଲି। ଏଠି ଲୋକ ଆସି କଣ କରନ୍ତି ନା ଜାଣିଛନ୍ତି? ଏଠି ଲୋକ ଆସି ଟିକେ ଗଙ୍ଗା ନଦୀରେ ସ୍ନାନ କରନ୍ତି। ଗଙ୍ଗା ନଦୀର ପାଣି ଏମିତିରେ ବି ବହୁତ ଶୀତଳ ଥାଏ। ଏପଟେ ଗରମ ଦିନ ଆଉ ବରଫ ତରଳିକି ଯୋଉ ପାଣି ଆସେ ନା ସେ ପାଣି ଟା ବହୁତ ଶୀତଳ ଥାଏ। ତ ଲୋକଙ୍କ ଶରୀରକୁ ଶୀତଳତା ପ୍ରଦାନ କରେ। ଦୁଇରେ ଆମର ବିଶ୍ୱାସ ଅଛି କି ଗଙ୍ଗା ନଦୀରେ ଗାଧେଇଲେ କଣ ହୁଏ ନା ଆମ ଆତ୍ମା ଆଉ ଆମ ଶରୀର ମନ ସବୁ ପବିତ୍ର ହୁଏ। ସେଥିପାଇଁ ବହୁତ ଲୋକ ଏଠି ଗାଧାନ୍ତି। ସନ୍ଧ୍ୟା ସମୟ ଲୋକ ମଧ୍ୟ କିଛି ଅପେକ୍ଷା କରିଛନ୍ତି ସନ୍ଧ୍ୟା ଆଳତି ଦର୍ଶନ କରିବା ପାଇଁ। ତ ଏଇ ଭିତରେ ଆମେ ଲୋକଙ୍କୁ ଫାଙ୍କା ଦେଖି ଦେଖି ସାଇଡ ଦେଖି ଦେଖି ଆଗକୁ ମାଡି ଚାଲିଲୁ। ତ ଆଗକୁ ଯିବା ଭିତରେ ରିଧି ମଧ୍ୟ ସବୁ ଲୋକଙ୍କୁ ଦେଖୁଥାଏ। ଏତେ ଲୋକଙ୍କ ସମାଗମରେ ସେ ମଧ୍ୟ ଟିକେ ଏକ୍ସାଇଟେଡ ହଉଥାଏ। ତ ଆମେ ଚାଲୁ ଏଇ ଯୋଉ କ୍ଲକ ଟାୱାର ଦେଖୁନାହାନ୍ତି କି, ଏଇ କ୍ଲକ ଟାୱାର ଏଠି ବହୁତ ଲୋକ ଆସି ଫଟୋ ଉଠାନ୍ତି। ତ ଆମେ ମଧ୍ୟ ସେଠି ଭାବିଥିଲୁ କି ଆଉ ମୁଁ ଆଉ ମୋ ଝିଅ ରିଧି ଆଉ ତା ବାପା ସେଠି ମଧ୍ୟ ଗୋଟେ ଦିଟା ଫଟୋ ଉଠେଇବୁ ବୋଲି। କିନ୍ତୁ ରିଧି ତା ବାପା କାନ୍ଧରେ ରହି ସେ ଜମା ଉଠେଇବାକୁ ଇଣ୍ଟରେଷ୍ଟେଡ ନଥାଏ। ତ ଆମେ ଯାହା ଗୋଟେ ଦିଟା ଫଟୋ ଉଠେଇକି ଆଗକୁ ମାଡି ଚାଲିଲୁ। ବାହାଘର ପୂର୍ବରୁ ମୋର ଗୋଟେ ଇଚ୍ଛା ଥିଲା କି ହରିଦ୍ୱାର ବୁଲିଯିବି ବୋଲି। ଆଉ ଯାହା ଆଜି ମୋ ସ୍ଵାମୀଙ୍କ ପାଇଁ ସେଟା ଫୁଲଫିଲ ହେଇପାରିଛି। କାହିଁକି ନା ମୋ ସ୍ଵାମୀ ଏଠି ହରିଦ୍ୱାରରେ ଜବ୍ କରୁଛନ୍ତି। 10 ରୁ 12 ବର୍ଷ ହବ ସେ ଆସି ଜବ୍ କଲେଣି ଏଠି। ତ ତାର ସୁଯୋଗ ନେଇ ମୁଁ ବି ଟିକେ ହରିଦ୍ୱାର ବୁଲି ପାରୁଛି। ତ ଏଇ ଭିତରେ ଆମେ ବୁଲାବୁଲି ସାରିଦେଲୁ। ଭାବିଲୁ ଝିଅକୁ ଧରି ତ ସନ୍ଧ୍ୟା ସମୟ ଯାଏଁ ଅପେକ୍ଷା କରି ରହି ହବନି, କାରଣ ଏତେ ଲୋକ ଗହଳି ଭିତରେ ସିଏ ବି ଛୋଟ ପିଲା ରହିପାରିବନି। ଭାବିଲୁ ଆମେ ଫେରିଯିବୁ ବୋଲି। କାହିଁକିନା ଏପଟେ ସନ୍ଧ୍ୟା ବି ହେଇଗଲାଣି ଆଉ ଝିଅ ବି କାନ୍ଦିବ। ତ ତା ବାପା କହିଲେ ନାଇଁ ଉପରକୁ ଯିବାରେ ଗୋଟେ ଭିଡିଓ ବନେଇକି ପଳେଇବା। ତ ଉପରକୁ ଯାଇ ଭିଡିଓ ବନେଇକି ରିଟର୍ନ କରି ଆସିଲୁ। ତା ବାପା ଯାଇଛନ୍ତି ଗାଡି ଆଣିବା ପାଇଁ। ତ ଆମେ ଭାବିଲୁ ଝିଅକୁ ନେଇ ମୁଁ ଟିକେ ମହାବୀରଙ୍କର ଆଶୀର୍ବାଦ ନେଇ ଆସିବି। ତ ମହାବୀରଙ୍କ ପାଖକୁ ଗଲୁ ମୁଣ୍ଡିଆ ମାରିଲୁ ଆସିଲୁ। ତ ମହାବୀର ପାଖେ ମୁଣ୍ଡିଆ ମାରି ଆମେ ରିଟର୍ନ କରୁଛୁ। ରିଧି କିନ୍ତୁ ବହୁତ ବିରକ୍ତି ହେଉଥାଏ ଟିକେ ଘରକୁ ଯିବ ବୋଲି। ତ ସେଇ ଭିତରେ ତା ବାପା ଆସିଗଲେ ଆଉ ଆମେ ରିଟର୍ନ କରି ଆସିଲୁ। ଆଚ୍ଛା ସାଙ୍ଗମାନେ, ଯଦି ଆପଣ ମାନେ କିଏ ହରିଦ୍ୱାର ଆସି ବୁଲିକି ଯାଇଛନ୍ତି ଆମ ଓଡିଶାର ସ୍ପେସିଆଲି, ଆଉ ମୋ ଭିଡିଓ ମଧ୍ୟ ଦେଖୁଛନ୍ତି, ତ ନିଶ୍ଚିନ୍ତ ରୂପେ ଲାଇକ୍ ଟିକେ କରିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ରୂପେ ଜଣାଇବେ। ଆଉ ଆମ ସହିତ ଯୋଡି ହେଇ ରହିବା ପାଇଁ ସବସ୍କ୍ରାଇବ ମଧ୍ୟ କରିନେବେ। ତ ଏଇ ଭିତରେ ଆମେ ପଳେଇ ଆସିଲୁ। ଅନ୍ଧାର ମଧ୍ୟ ହେଇଯାଇଥାଏ। ଏପଟେ ମୋ ଝିଅ ମଧ୍ୟ ସେ ମଧ୍ୟ ବିରକ୍ତି ହେଉଥାଏ। ତ ଏପଟେ ଯୋଉ ହାଟ ଦେଖୁନାହାନ୍ତି ଏଇଟା ହଉଛି ସେକ୍ଟର 4 ହାଟ। ଏଠି କେବଳ ଜୁଏଲାରୀ ଦୋକାନ ଆଉ ଫର୍ଣ୍ଣିଚର ଦୋକାନ ଛାଡି ବାକି ସବୁ ଥାଏ। ତ ଆଉ ଏକ ବ୍ଲଗରେ ମଧ୍ୟ ମୁଁ ଆପଣ ମାନଙ୍କୁ ତ ଆଜି ପାଇଁ ଏତିକି, ଧନ୍ୟବାଦ।